କଣ ଆପଣ ଜାଣିଛନ୍ତି ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତିଟି ପ୍ରଥମେ କାଠର ନଥିଲା, ଆଉ ଯଦି ବି ତାଙ୍କର ମୂର୍ତ୍ତି କାଠରେ ତିଆରି ହେଇଛି ତ ତାଙ୍କ ମୂର୍ତ୍ତି ଅଧା କାହିଁ ରହିଗଲା। ତ ଭିଡିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ ତ ଆପଣ ଜାଣିପାରିବେ। ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିଟି ପ୍ରଥମେ ଚମକୁଥିବା ପଥର ଆକାରରେ ଥିଲା, ଯାହାକୁ ନୀଳମାଧବ ବୋଲି କୁହାଯାଏ। ତ ଭଗବାନ ବିଷ୍ଣୁ ସାକ୍ଷାତ ନୀଳମାଧବ ବେଶରେ ଓଡିଶାର ଏକ ଜଙ୍ଗଲରେ ପୂଜା ପାଉଥିଲେ, ଯାହାକୁ ସେହି କବିଲାର ରାଜା ବିଶ୍ୱାବସୁ ପୂଜା କରୁଥିଲେ। ତ ଏଇ କଥା ମାଲୱାର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର କାନରେ ପଡିଲା। ତାପରେ ରାଜା ତାଙ୍କର ମନ୍ତ୍ରୀ ବିଦ୍ୟାପତିଙ୍କୁ ଠାକୁରଙ୍କୁ ଖୋଜିବା ପାଇଁ ଆଦେଶ ଦେଲେ। ବିଦ୍ୟାପତି ଜଙ୍ଗଲରେ ବୁଲି ବୁଲି କବିଲାର ରାଜା ବିଶ୍ୱାବସୁଙ୍କ ପାଖରେ ପହଞ୍ଚିଲେ। ତ ବିଶ୍ୱାବସୁ କେବଳ ଗୁପ୍ତ ରୂପରେ ଠାକୁରଙ୍କୁ ପୂଜା କରୁଥିଲେ। ବିଦ୍ୟାପତି ବିଶ୍ୱାବସୁଙ୍କର ପୁତ୍ରୀକୁ ବିବାହ କରି ନୀଳମାଧବ ଠାକୁରଙ୍କୁ ଦେଖିବା ପାଇଁ ବିଶ୍ୱାବସୁଙ୍କୁ ମନେଇ ଦେଇଥିଲେ। ତ ସେହି ସମୟରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ଦିଟି କଥା କହିଥିଲେ, ତମେ ଠାକୁର ଦେଖିବ ନା ଠାକୁରଙ୍କ ପାଖକୁ ଯିବାର ବାଟ ଦେଖିବ। ଯଦି ତମେ ଠାକୁର ଦେଖିବ ତାହେଲେ ବାଟ ଦେଖିପାରିବନି, ଯଦି ତମେ ବାଟ ଦେଖିବ ତାହେଲେ ଠାକୁର ଦେଖିପାରିବନି। ତ ବିଦ୍ୟାପତି ସେଠି କେବଳ କହିଥିଲେ ମୁଁ ଠାକୁର ଦେଖିବି। ସେଥିପାଇଁ ତାଙ୍କ ଆଖିରେ ଏକ ପଟି ବନ୍ଧାଗଲା, ଯାହା ଦ୍ୱାରା ବିଦ୍ୟାପତି ନୀଳମାଧବଙ୍କ ପାଖକୁ ଯିବାର ବାଟ ଦେଖିପାରିବେ ନାହିଁ। କିନ୍ତୁ ସେହି ସମୟରେ ବିଦ୍ୟାପତି ଏକ ଛଳ କରିଥିଲେ, ଯାହାକି ସେ ଏକ ସୋରିଷ ଥିବା ପୁଟୁଳିକୁ କଣା କରି ତାଙ୍କ ପଛରେ ବାନ୍ଧି ରଖିଦେଇଥିଲେ, ଯାହା ଦ୍ୱାରା ସେ ନୀଳମାଧବଙ୍କ ପାଖକୁ ଯାଉଥିବା ବାଟରେ ସେ ସୋରିଷ ମଞ୍ଜିଟି ପଡିଯାଇ ଗଛ ହେଇଯିବ। ତ ଏମିତି କରି ବିଦ୍ୟାପତି ଠାକୁରଙ୍କ ପାଖକୁ ଗଲେ, ଆଉ ବିଦ୍ୟାପତି ଠାକୁରଙ୍କୁ ଦେଖି ତାଙ୍କ ଆଖି ପ୍ରସନ୍ନ ହୋଇଗଲା। କିଛି ଦିନ ଗଲା, ସୋରିଷ ମଞ୍ଜିଟି ଗଛ ହୋଇଗଲା। ଏହା ଦେଖି ବିଦ୍ୟାପତି ଠାକୁର ରହୁଥିବା ଗୁମ୍ଫାଟିର ବାଟ ଜାଣିଦେଲେ। ତାପରେ ଡେରି ନ କରି ରାଜାଙ୍କୁ ଜଣାଇଦେଲେ। ଏହା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି ହୋଇଯାଇଥିଲେ। ରାଜା ଆଉ ଡେରି ନ କରି ଠାକୁରଙ୍କୁ ଦେଖିବା ପାଇଁ ବହୁତ ଗର୍ବ କରି ଯାଇଥିଲେ। ଆଉ ଯେତେବେଳେ ରାଜା ଗୁମ୍ଫାରେ ପହଞ୍ଚିଲେ, ଦେଖିଲା ବେଳକୁ ସେଠି ଠାକୁର ନାହାନ୍ତି, କାହିଁକି ନା ସେଠି ହୋଇଥିବା ତାଙ୍କ ଭକ୍ତ ପ୍ରତି ବିଶ୍ୱାସଘାତ ଆଉ ରାଜାଙ୍କର ଗର୍ବ ଯୋଗୁଁ ଠାକୁର ସେଠୁ ପଳାଇଥିଲେ। ଯାହାଦ୍ୱାରା ରାଜା ତାଙ୍କର ଭୁଲ ବୁଝି ପାରିଥିଲେ ଆଉ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, ଆଉ ନିର୍ଜଳା ଉପବାସ ରଖିଥିଲେ। ଏମିତି କିଛି ଦିନ ପରେ ରାଜାଙ୍କୁ ଠାକୁର ସ୍ୱପ୍ନେଇକି କିଛି କହିଥିଲେ। ତ ରାଜାଙ୍କୁ ଠାକୁର କଣ ସ୍ୱପ୍ନେଇଥିଲେ ତ ଜାଣିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଯଦି ଭିଡିଓଟି ଭଲ ଲାଗିଛି ତ ଭିଡିଓଟିକୁ ଲାଇକ୍ କରିଦିଅ, ଆଉ କିଛି ଆପଣଙ୍କର ନିଜ ଲୋକଙ୍କ ପାଖକୁ ଭିଡିଓଟିକୁ ସେୟାର କରିଦିଅ। ତ ଆମେ ମିଳିବା ପାର୍ଟ 2 ରେ। ମୁଁ ରହୁଛି, ଜୟ ଜଗନ୍ନାଥ।